ମୋର ଓଡ଼ିଶାର ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ମୁଁ ସୁଧୀର ସାର୍ ଅଭିନନ୍ଦନ ଜଣାଉଛି। ତୁମେମାନେ ଜାଣିଥିବ ଦଶମ ଶ୍ରେଣୀ ମାଟ୍ରିକ୍ ପରୀକ୍ଷା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ପିଲା ଏହି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବାକୁ ସ୍ୱପ୍ନ ଦେଖନ୍ତି। ତୁମେ ବି ସେହି ସ୍ୱପ୍ନ ଦେଖୁଥିବ। ପରୀକ୍ଷା ହେଉଥିବା ମୋଟ 600 ମାର୍କ ମଧ୍ୟରୁ ଇଂଲିଶ ହେଉଛି 100 ମାର୍କର। ତୁମକୁ ସବୁ ସବଜେକ୍ଟ ଭଳି ଇଂଲିଶରେ ମଧ୍ୟ ବହୁତ ଭଲ ନମ୍ବର ରଖିବାକୁ ପଡ଼ିବ। ଏଥିପାଇଁ ମୋର ଚ୍ୟାନେଲରେ କେବଳ ଦଶମ ଶ୍ରେଣୀ ପାଇଁ ଆଜି ପର୍ଯ୍ୟନ୍ତ 250ରୁ ଅଧିକ ଭିଡ଼ିଓ ଆଭେଲେବୁଲ ଅଛି। କେବଳ ଦଶମ ପାଇଁ ନୁହେଁ, ତୁମେ ଜାଣିଥାଅ ଏବେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଆଭେଲେବୁଲ ଅଛି। ତ ଆମେ କ'ଣ କରିବା, ତୁମକୁ ମୁଁ ଭାବୁଛି କି ଭିଡ଼ିଓ ଦେଖିବାରେ ନିଶ୍ଚୟ କିଛି ଅସୁବିଧା ହେଉଥିବ, ଏତେ ସଂଖ୍ୟାରେ ଭିଡ଼ିଓ ହେଲାଣି। ତାହେଲେ ଏଇ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଏକ ଟାଇମ୍ ଟେବୁଲ୍ ପ୍ରିପେୟାର କରିଛି। ବହୁତ ଭାବିଛନ୍ତି ତୁମର ବେନିଫିଟ୍ ପାଇଁ, ତୁମର ସୁବିଧା ପାଇଁ। ତୁମକୁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ତ ମୁଁ ଆଗକୁ କହିବି। ତାହେଲେ ସବୁଥର ଭଳି ତୁମେ ମଧ୍ୟ ମୋର ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିବ, ମୋ କଥା ନିଶ୍ଚୟ ମାନିବ। ଯଦି ଇଂଲିଶରେ ବହୁତ ଭଲ କରିବାକୁ ଅଛି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ନିଶ୍ଚିତ ଏଇ ଟାଇମ୍ ଟେବୁଲ୍କୁ ଫଲୋ କର। ପ୍ରତିଦିନ ଯେଉଁ ଟାଇମ୍ ଟେବୁଲ୍ରେ ଯାହା ଅଛି ଗୋଟିଏ ଗୋଟିଏ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ, ବୁଝିହେଉଛି। ତା'ର ଗୋଟେ ସାମ୍ପଲ୍ ମଧ୍ୟ ମୁଁ ଦେଖାଇ ଦେଇଛି, ଆଉ ତୁମକୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ଧୀରେ ଧୀରେ କହିଦେଉଛି, ବୁଝିହେଉଛି। ତ ମୁଁ ଗୋଟେ ୱିକ୍ଲି ତୁମ ପାଇଁ ଟାଇମ୍ ଟେବୁଲ୍ କରିଛି ଏବଂ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଯାହା ତୁମେ ଡିସପ୍ଲେ ଉପରେ ଦେଖିପାରୁଥିବ। ସନ୍ଡେ ଫାର୍ଷ୍ଟ ଆମେ ତାରିଖ 12 ଲେଖିବା, ଗୋଟେ ଫର୍ମାଟ୍ ଆମେ କରିବା। ସନ୍ଡେ ରବିବାର ଆମେ ଦେଖିବା ଗ୍ରାମାର ସେକ୍ସନ୍, ତୁମେ ପ୍ଲେ ଲିଷ୍ଟ କେମିତି ୟୁଜ୍ ହୁଏ ତା ଉପରେ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଯଦି ତୁମେ ସେଇ ଭିଡ଼ିଓ ଦେଖିନ ଏବେ ଦେଖିପାରିବ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି। ତ ପ୍ଲେ ଲିଷ୍ଟଟାକୁ ଫଲୋ କରେ ବହୁତ ଭଲ। ମୁଁ ବାରମ୍ବାର କାହିଁକି ପିଲାମାନେ ତୁମକୁ କହୁଛି ପ୍ଲେ ଲିଷ୍ଟ ଦେଖିବା ପାଇଁ, ନା ଆମେ ଗୋଟେ ପ୍ରପର୍ ଗୋଟେ ଠିକ୍ସେ ଯିବା, ଆମେ ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ, ଗୋଟେ ସିଷ୍ଟମେଟିକ୍ ଯିବା, ଗୋଟେ ପ୍ରଥମ ଆଡ଼ୁ ଗୋଟେ ଦେଖି ଦେଖି ଯିବା, ଯେମିତି ଏକ୍ଜାମ୍ ପୂର୍ବରୁ ଆମର କୋର୍ସ କମ୍ପ୍ଲିଟ୍ ହେଇଯିବ। ଆମେ ସବୁ ଭିଡ଼ିଓ ପ୍ରାୟ 90% ଭିଡ଼ିଓ ଯେମିତି କମ୍ପ୍ଲିଟ୍ କରିବା, କାହିଁକିନା ସବୁଯାକ ଭିଡ଼ିଓ ଆମ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ମୋ କଥା। ତାହେଲେ ରବିବାର ବା ସନ୍ଡେ ଦିନ ଆମେ ଗ୍ରାମାର ସେକ୍ସନ୍ର ଯେକୌଣସି ଗୋଟିଏ ଗ୍ରାମାର ଚାପ୍ଟର କମ୍ପ୍ଲିଟ୍ କରିବା, ବୁଝୁଛି। ତାର ସାମ୍ପଲ୍ ଗୋଟେ ମୁଁ ଆଗକୁ ଦେଖାଇଦେବି କେମିତି କ'ଣ ତୁମେ ଫର୍ମାଟ୍ କରିବ ଏବଂ ସେଇ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବ ସେଦିନ। ତାପରେ ମନ୍ଡେରେ ପ୍ରୋଜ୍ ସେକ୍ସନ୍ ରହୁଛି, ପ୍ରୋଜ୍ ବା ଗଦ୍ୟ, ଆମେ ଗୋଟିଏ ଚାପ୍ଟର ଲେଖା ହେଇଛି ୱାନ୍ ଅଣ୍ଡରଷ୍ଟାଣ୍ଡିଂ ଅର୍ ଏକ୍ସପ୍ଲାନେସନ୍ ଭିଡ଼ିଓ ଅଫ୍ ୱାନ୍ ପ୍ରୋଜ୍, ଆମେ ଗୋଟିଏ ଚାପ୍ଟରର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିଡ଼ିଓ ଦେଖିବା, ସେ 20 ମିନିଟ୍ ହେଇପାରେ, 15 ମିନିଟ୍ ହେଇପାରେ, ଆମ ଇଚ୍ଛାରେ। ଆମେ ରାଇଟ୍ ସାଇଡ଼୍ରେ ଲେଖିବା, ଦେଖ 4 ଘରେ ଲେଖା ହେଇଛି ନେମ୍ ଅଫ୍ ଦ ଚାପ୍ଟର ଅର୍ ଭିଡ଼ିଓ ୟୁ ୱାଚ୍, ଯାହା ତୁମେ ଦେଖିଲ ତାକୁ ଲେଖିବ, ତୁମେ ଖାତାରେ ଗୋଟେ ଫର୍ମାଟ୍ କରିବ। ସେମିତି ଟ୍ୟୁଜ୍ଡେରେ ପ୍ରୋଜ୍ ସେକ୍ସନ୍, ସେଇ ପ୍ରୋଜ୍ ସେକ୍ସନ୍ ପ୍ଲେ ଲିଷ୍ଟକୁ ଯିବ, ଗୋଟିଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭିଡ଼ିଓ ଦେଖିବ। ଦେଖିବା ଦ୍ୱାରା କ'ଣ ହେଉଛି ନା ତୁମର ସେଇଟା ମନେ ରହିଯିବ ପିଲାମାନେ, ତାପରେ ତାର ତ ନୋଟ୍ ତୁମେ ଡାଉନଲୋଡ଼୍ କରିଛ, ସେ ନୋଟ୍କୁ ତୁମେ ପଢ଼ିବ, ଦେଖ ଅଳ୍ପ ପରିଶ୍ରମରେ ତୁମର ହେଇଯିବ, ବୁଝିହେଉଛି। ତୁମେ ନିଶ୍ଚୟ ଟାଇମ୍ ଟେବୁଲ୍ଟାକୁ ଫଲୋ କରିବ। ତାପରେ ୱେଡ୍ନେସ୍ଡେରେ ଦେଖ ପ୍ରୋ ସେକ୍ସନ୍ ୱାନ୍ ଭୋକାବୁଲାରୀ ଆଣ୍ଡ ଲାଙ୍ଗୁଏଜ୍ ଷ୍ଟଡି ଭିଡ଼ିଓ ଅର୍ ୱାନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ, ତୁମେ ଯାହା ଦେଖିବ, ବୁଝିପାରୁଛ। ଯଦି ଭୋକାବ ଲାଙ୍ଗୁଏଜ୍ ଷ୍ଟଡି ଦେଖିଲ, ତାପରେ ଯଦି ସମୟ ମିଳୁଛି ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିପାର, କିମ୍ବା ନେକ୍ସଟ ୱିକ୍ରେ ସେଇ ବୁଧବାର ଆସିଲେ ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ ଭିଡ଼ିଓ ଦେଖିବ ସେ ଚାପ୍ଟରର, ବୁଝିହେଉଛି। ଥର୍ସଡେ ଗୁରୁବାର ଦିନ ଆମେ କ'ଣ କରିବା ନା ପୋଏଟ୍ରି ଦେଖିବା, ଆଇଦର ନହେଲେ ଅଣ୍ଡିଟେଲ୍ ଦେଖିବା, ଯାହା ଦେଖିବା ଆମେ ରାଇଟ୍ ସାଇଡ଼୍ରେ 4 ଘରେ ଆମେ ଲେଖିବା, ବୁଝିହେଉଛି। କାହିଁକିନା ପୋଏଟ୍ରି ଅଣ୍ଡିଟେଲ୍ ତୁମର ବହୁତ କମ୍ ଭିଡ଼ିଓ ଅଛି, ବା ଯେତିକି ଅଛି ଯଥେଷ୍ଟ ଅଛି, କିନ୍ତୁ ତୁମର ଆରାମରେ କମ୍ପ୍ଲିଟ୍ ହେଇଯିବ ଆଜିଠୁ ଯଦି ତୁମେ ଠିକ୍ସେ ଷ୍ଟାର୍ଟ କରିବ। ତ ଆମେ ଆଜିଠୁ ହିଁ ଦଶମ ଶ୍ରେଣୀ ପାଇଁ ପଢ଼ା ଷ୍ଟାର୍ଟ କରିଦେବା, ଟିକେ ସିଷ୍ଟମେଟିକ୍ ଯିବା। ତ ସେଦିନ ଆମେ ଗୋଟିଏ ପୋଏଟ୍ରି କିମ୍ବା ନଟେଲ୍ର ଭିଡ଼ିଓ ଦେଖିବା, ତ ଅବଜେକ୍ଟିଭ୍ ଦେଖିକି ଶେଷ କରିଦେବା, ବୁଝିହେଉଛି। ତାପରେ ଶୁକ୍ରବାର ଆମର ସବଜେକ୍ଟିଭ୍ ସେକ୍ସନ୍, ପ୍ଲେ ଲିଷ୍ଟର ନାଁ ହେଉଛି ସବଜେକ୍ଟିଭ୍ ସେକ୍ସନ୍, ସେଦିନ ଆମେ ଗୋଟେ ଏସେ କିମ୍ବା ଆପ୍ଲିକେସନ୍ କି ରିପୋର୍ଟ କି ସମୟରେ ଭିଡ଼ିଓ ଆଭେଲେବୁଲ୍ ଅଛି ତାକୁ ଆମେ ଦେଖିବା। ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିପୋର୍ଟ ଭିଡ଼ିଓ ଅଛି, ଏସେ ତ କମ୍ ଅଛି, ଧୀରେ ଧୀରେ ହେଇଯିବ। ସଟରଡେ, ସଟରଡେରେ ଆମେ କ'ଣ କରିବା ନା ସେଲ୍ଫ ଆସେସମେଣ୍ଟ ଆମେ କରିବା ସଟରଡେ ଦିନ, ମାନେ ଆମର ରିଭିଜନ୍ ବା ରିମେଡ଼ିଆଲ୍ ଭିଡ଼ିଓ ଅଛି, ତା ଭିତରୁ ଗୋଟିଏ ଭିଡ଼ିଓକୁ ଆମେ ଚୁଜ୍ କରିବା, ଦେଖିବା ଏବଂ ସେଲ୍ଫ ଆସେସମେଣ୍ଟ, ତା ଦେହରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଗୋଟେ ପ୍ରାକ୍ଟିସ୍ ହେଇଛି, ବହୁତ କ୍ୱେଶ୍ଚିନ୍ ଦିଆହେଇଛି, ଆନ୍ସର୍ କରିବା ପାଇଁ କୁହାହେଇଛି, ଆନ୍ସର୍ ଲାଷ୍ଟରେ ମଧ୍ୟ ଦିଆହେଇଛି ଭିଡ଼ିଓର, ତେଣୁ ତୁମେ କ'ଣ କରିବ ଦେଖ ତଳେ ଲେଖା ହେଇଛି ଏଇ ଟାଇମ୍ ଟେବୁଲ୍କୁ ଫଲୋ କରିବା ପାଇଁ। ଆଇ ହୋପ୍ ୟୁ ଅଲ୍ ମୋଷ୍ଟ ଫଲୋ ଟାଇମ୍ ଟେବୁଲ୍, ତୁମେ ସମସ୍ତେ ଏଇ ଟାଇମ୍ ଟେବୁଲ୍ଟାକୁ ଫଲୋ କରିବ ଏବଂ
एंड वाच द वीडियोस अकॉर्डिंग टू द टाइम टेबल एवं ए टाइम टेबल अनुसार तुम समस्ते कौन कर वीडियो देखो मेक न्यू नोट कॉपी एंड ड्र दिस टाइम टेबल तुम कर ड्र कर तुम गोटे रोलिंग पेपर नहीं तुमको सुविधा केवल डेट पकेब कौन के तुमको देखे दूसरे जहाँ भी टास्क दिखाऊँगी कि क्वेश्चन आंसर प्राक्ट हो तुम्हें गोटे सेपरेट खाता कर फॉर्मेट कर लेख प्रतिदिन बुझी आउ कौन तुम प्राक्ट कल प्रति मसरे पठेब तुम 15 तारीख आ 30 तारीख आज जो मैंने स्पेशली कर आज जो मैंने ये ड्र कर समस्ते यहाँ मत व्हाट्सअप कर देखे केत पा मो कथा मानुच केवल वीडियो देखने हम ना व्हाट्सअप नंबर दिखाई से बुझे समस्त को बहुत बहुत धन्यवाद बर्तमान आम गोटे देखने सांपल कपी देख मुझे लास्ट में भी मुझे फिलअप करी तुम एमती फिलअप कर किसी कर भी तुम्हें छाड़ी आ तुम गोटे प्रिंट भी काढ़ पार 10 तारीख आज 10 तारीख तेनाली 10 तारीख आरंभ कराई ग्रामर आम देखिले टेन्स रिविजेड गोटे विषय देखिले कंप्लीट कले सेमती 11 तारीख प्रोज देखिले बुझे यही तुम्हें कौन कर ना प्रतिदिन गोटे गोटे वीडियो देखिले मुझे भावुची कि तुम एग्जाम पूर्व तुम्हें सब वीडियो कंप्लीट कर पार मो चैप्टर जब चाहू कंप्लीट करा तो निश्चित ये टाइम टेबुल को फॉलो कराया पड़ो आज जो मैंने ये टाइम टेबुल फॉलो कर 10 तारीख मत से मो व्हाट्सएप नंबर में फोटो पठे पारे निश्चित प्रैक्टिस करवा दरकार तुम्हें लिखिकी फोटो पठे पार गोटे खाता कर स्वतंत्र से खातार आज कौन पढ़ल 10 तारीख आज ग्रामर अच्छी टेन्स लिस्टेड तुम्हें पढ़ी मत कर जी आउ गोटे प्ले लिस्ट मुझे तुम्हें या डिस्क्रिप्शन लिंक वीडियोस बा नोट वीडियोस से गोटे गोटे चैप्टर रब दिखाई लिंक गुड़ाक तार डिस्क्रिप्शन बॉक्स रे तुम्हें से वीडियो भी देखिले सब चैप्टर कंप्लीट कर पार बुझिपार मो कथा वीडियो को समस्त देखिले लास्ट पर्यंत केवल देखिले हम ना आपको फॉलो करवा थैंक्स फर वाचिंग दिस वीडियो ये गोटे इनफर्मेशन वीडियो थिला निश्चित आम समस्ते फॉलो करवा जदि इंग्लीश रे समस्ते भल करने को चाहूँ आज मत निश्चय मो नंबर रे व्हाट्सअप कर धन्यवाद।